ଏସିଆର ଦୀର୍ଘତମ ବନ୍ଧ ହେଉଛି ହୀରାକୁଦ ବନ୍ଧ। ଯଦି ଆପଣ ହୀରାକୁଦ ବନ୍ଧର ଗୋଟେ ପାର୍ଶ୍ୱରେ ଠିଆ ହୋଇ ଅନ୍ୟ ପାର୍ଶ୍ୱକୁ ଅନେଇବେ, ତାହେଲେ ଆପଣଙ୍କ ଆଖି ମଧ୍ୟ ପାଇବନି। ଯଦି କେବେ କୌଣସି କାରଣବଶତଃ ଏତେ ବିଶାଳ ବନ୍ଧଟି ଭାଙ୍ଗେ, ତେବେ କ'ଣ ହେବ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା, ହୀରାକୁଦ ବନ୍ଧ ଭାଙ୍ଗିଲେ କ'ଣ ହେବ। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ଟିକୁ 1997 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେବେ ଏହି ହୀରାକୁଦ ଡ୍ୟାମ୍ଟି ହେଉଛି ଏସିଆର ଦୀର୍ଘତମ ନଦୀବନ୍ଧ, ଯାହାର ଲମ୍ବାଇ ହେଉଛି 25 କିଲୋମିଟର ଆଉ ଏହାର ଉଚ୍ଚତା 60 ଫୁଟ ବା 200 ମିଟର। ଆପଣ ଚିନ୍ତା କରିପାରୁଥିବେ ତ କେବେ କେତେ ବିଶାଳ ବଡ଼ ଏଇ ଡ୍ୟାମ୍ଟି। ବନ୍ଧୁ, ଏଇ ଡ୍ୟାମ୍ଟିର କାପାସିଟି ହେଉଛି 5.896 କ୍ୟୁବିକ୍ ମିଟର ଜଳ ଏଇ ଡ୍ୟାମ୍ରେ ରହିପାରିବ। ଯଦି ଏହାଠାରୁ ଜଳସ୍ତର ବୃଦ୍ଧି ପାଇବ ବା ଜଳ ବଢ଼ିବ, ବିପଦ ବଢ଼ିଯିବ ହୀରାକୁଦ ନଦୀବନ୍ଧ ଭାଙ୍ଗିବାର। ତେବେ ଆପଣ ଜାଣିଥିବେ, ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ଯଦି କୌଣସି କାରଣବଶତଃ ହୀରାକୁଦ ଡ୍ୟାମ୍ଟି ଭାଙ୍ଗେ, ମହାନଦୀରେ ଯୋଡ଼ି ହୋଇଥିବା ଶାଖା ନଦୀମାନଙ୍କର ମଧ୍ୟରେ ଭୟଙ୍କର ପାଣି ଆସିବ କି କଟକ ଠାରୁ ହୀରାକୁଦ ପର୍ଯ୍ୟନ୍ତ ଯେତେ ସବୁ ସହର ଅଛି, ସବୁ ଜଳମଗ୍ନ ହୋଇଯିବ ଏବଂ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଜଳମଗ୍ନ ହେଇଯିବ। ଆପଣମାନେ ଜାଣିଥିବେ, ଗୋଟେ ଡ୍ୟାମ୍ଟି କ'ଣ ପାଇଁ ତିଆରି ହୁଏ? ବିଦ୍ୟୁତ ସେଚନ, ବନ୍ୟା ନିୟନ୍ତ୍ରଣ, ଜଳସେଚନ, ଯାହାଦ୍ୱାରା ପ୍ରତିବର୍ଷ ଭୟଙ୍କର ବନ୍ୟା ଆସିବାରୁ ବଞ୍ଚି ପାରୁଛନ୍ତି। ଏବେ ଡ୍ୟାମ୍ ମଧ୍ୟରୁ ମଧ୍ୟ ଚାଷ କାମରେ, ବିଦ୍ୟୁତ ଉଦ୍ଭାବନରେ ବହୁତ ପ୍ରଭାବ ପଡ଼େ। ଆପଣମାନଙ୍କୁ କହି ରଖୁଛୁ, ହୀରାକୁଦ ନଦୀବନ୍ଧ ଭାଙ୍ଗିବା ଏତେ ସହଜ କଥା ନୁହେଁ, କାରଣ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ ବିପଦ ସଙ୍କଟ ଉପରକୁ, ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲି ଦେଇଥାନ୍ତି, ଯାହାକି ଅଧିକ ଜଳକୁ ନିଷ୍କାସିତ କରାଯାଏ। ଆଉ କୌଣସି କାରଣବଶତଃ ହୀରାକୁଦ ବନ୍ଧଟି ଭାଙ୍ଗେ ତ ଆପଣମାନେ ଜାଣିପାରିଲେ କ'ଣ ସବୁ ରାଜ୍ୟରେ କ୍ଷତିଗ୍ରସ୍ତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you.